ଆମେ ଅଛୁ ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଯେଉଁଠି ବର୍ତ୍ତମାନ ସମୟ ହେଲାଣି ପାଖାପାଖି ରାତି 12:03 ହେଇଛି। ବର୍ତ୍ତମାନ ଆମେ ପରୀକ୍ଷାକୁ ଆସିଛୁ ବରୀରେ ସ୍ୱାସ୍ଥ୍ୟ ସେବା କେମିତି ଚାଲିଛି। କଥା ହେଉଛି ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 8 ଜଣ MBBS ଡାକ୍ତର ଏବଂ 5 ଜଣ ସ୍ପେଶାଲିଷ୍ଟ ଡାକ୍ତର ରହିଲା କଥା, କିନ୍ତୁ ଦୁଃଖ ପରିତାପର ବିଷୟ ହେଉଛି ଯେ ଏଠି 3 ଜଣ MBBS ଡାକ୍ତର ଏବଂ ଜଣେ ସ୍ପେଶାଲିଷ୍ଟ ଡାକ୍ତରରେ ଏଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଚାଲିଛି। ଏବଂ ସବୁଠୁ ବଡ଼ କଥା ହେଲା, ଯେଉଁ ସ୍ପେଶାଲିଷ୍ଟ ଡାକ୍ତର ଅଛନ୍ତି ସେ କେତେବେଳେ ଆସନ୍ତି କେତେବେଳେ ଯାଆନ୍ତି ତାକୁ କେହି କେବେ ଦେଖନ୍ତି ନାହିଁ। ବଡ଼ କଥା ହେଲା ଯେ କି ଯେଉଁଠି ଆପଣଙ୍କର ହୋମିଓପାଥି ଡାକ୍ତର ବା ଆୟୁଷ ଡାକ୍ତରମାନେ ଏ ରୋଗୀ ସେବା କରୁଛନ୍ତି, ଯେଉଁଥିପାଇଁ କି ଆଜି ବର୍ତ୍ତମାନ ରାତି 12 ସମୟରେ ଏ ମେଡ଼ିକାଲର କେତେ କ'ଣ ପେସେଣ୍ଟ ଅଛନ୍ତି ମୁଁ କ୍ୟାମେରାମ୍ୟାନ୍ଙ୍କୁ ଅନୁରୋଧ କରିବି ସେ ସମ୍ପୂର୍ଣ୍ଣ ଭାବେ ଡାକ୍ତରଖାନାର କିଏ କେତେ ପେସେଣ୍ଟ ଅଛନ୍ତି ଟିକେ ଦେଖେଇବା ପାଇଁ। ପ୍ରକୃତରେ କଥା ହେଉଛି ଯେ ଏଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଭିତରେ ପାଖାପାଖି 5 ଆପଣଙ୍କର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ଯେଉଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆପଣଙ୍କର କୃଷ୍ଣନଗର ହେଉ ବା ଆପଣଙ୍କର ରତ୍ନଗିରି ହେଉ ବା ବାଲିଆ ହେଉ ବା କଳାମାଠିଆ ହେଉ ବା ଆପଣଙ୍କର ଅଙ୍ଗାଳ ହେଉ, ଏ 5 ଯାକ ଯେଉଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ଏ 5 ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜଣେ ମାତ୍ର MBBS ଡାକ୍ତର ଅଛନ୍ତି ଏବଂ ଆଉ 4 ଯେଉଁ ଅଛି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ସେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ କେହି ଡାକ୍ତର ନାହାନ୍ତି। ତନ୍ମଧ୍ୟରୁ ଯେଉଁ ରହିଲା କୃଷ୍ଣନଗର ଡାକ୍ତରଖାନା, ସେଠି ଜଣେ MBBS ଡାକ୍ତର ଅଛନ୍ତି, ସିଏ ମଧ୍ୟ ତାଙ୍କର PG ପାଇଥିବାରୁ ସିଏ ମଧ୍ୟ ଚାକିରି ଛାଡ଼ିକି ଯିବା ପାଇଁ ମଧ୍ୟ ଆମେ ଶୁଣିବାକୁ ପାଉଛୁ। ସବୁଠୁ ବଡ଼ କଥା ହେଲା ଯେ ଟୋଟାଲ ଏ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଟି ବର୍ତ୍ତମାନ 3 MBBS ଡାକ୍ତର ଏବଂ ଜଣେ ସ୍ପେଶାଲିଷ୍ଟ ଡାକ୍ତର ଏବଂ ଆଉ କିଛି ଆୟୁଷ ଡାକ୍ତରଙ୍କ ସହିତ ଇଏ ଡାକ୍ତରଖାନା ଚାଲିଛି। ଆମେ ବର୍ତ୍ତମାନ ପରୀକ୍ଷା ଯିଏ ରାତ୍ରି ଦାୟିତ୍ୱରେ ଯିଏ ଥିବା ଡାକ୍ତର ଅଛନ୍ତି ଆମେ ତାଙ୍କ ପାଖକୁ ଯିବା, ଦେଖିବା କ'ଣ ପ୍ରକୃତରେ ସେ କେଉଁଠି ଅଛନ୍ତି, ଚାହିଁଛନ୍ତି କି ଚାହିଁନାହାନ୍ତି ବା ଶୋଇଛନ୍ତି କ'ଣ କରୁଛନ୍ତି ଆମେ ଟିକେ ଦେଖିବା। ଆମେ ଆସି ପହଞ୍ଚିଛୁ ଯେଉଁଠି ଡକ୍ଟର ରାତିରେ ଡ୍ୟୁଟି କରନ୍ତି ଏବଂ ତାଙ୍କ ଚାମ୍ବର ପାଖରେ ପହଞ୍ଚିଛୁ, ପଚାରି ବୁଝିବା ଆଜ୍ଞା ପ୍ରକୃତରେ କେମିତି ଚାଲିଛି ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ କେମିତି ପେସେଣ୍ଟ ଆସୁଛନ୍ତି କ'ଣ କରୁଛନ୍ତି ଆମେ ବୁଝିବା, ଯିଏ ଅଛନ୍ତି ଯିଏ ଡକ୍ଟର ଅଛନ୍ତି ଆମେ ତାଙ୍କଠୁ ପଚାରି ବୁଝିବା। ଆଜ୍ଞା ଟିକେ ପରିଚୟ ଦେବେ। ମୁଁ ଫାର୍ମାସିଷ୍ଟ ନାରାୟଣ ଚନ୍ଦ୍ର ଧର, ଅଙ୍ଗାଳ ମେସିନ୍ରୁ ଆସିଛି ଆଉ ଡେକୋରେସନ୍ ଆସିକି ରାତିରେ ଡ୍ୟୁଟି କରୁଛି। ଆଜ୍ଞା ଦେଖିବେ ଏଠି ପ୍ରାୟ ଡାକ୍ତରମାନଙ୍କର ସର୍ଟେଜ୍ ଅଛି, ଯେଉଁଠିକି 13 ଡାକ୍ତର ରହିବା କଥା, ଜମା 3-4 ଡାକ୍ତର ଏବଂ ଆୟୁଷ ଡାକ୍ତର ଫାର୍ମାସିଷ୍ଟଙ୍କୁ ନେଇକି ଚାଲିଛି ଡାକ୍ତରଖାନା। ଆଜ୍ଞା କ'ଣ କହିବେ କାହିଁକି ଅସୁବିଧା ହେଉଛି? ଡାକ୍ତରମାନେ ତ ଯିଏ ଆସୁଛନ୍ତି ରହିବାକୁ ରାଜି ହେଉନାହାନ୍ତି, ଆଉ ଯିଏ ଜଏନ୍ କରୁଛନ୍ତି 8-15 ରହିଲା ପରେ ସେମାନେ ପଳେଇ ଯାଉଛନ୍ତି, ଏଠି ଟିକେ କ୍ୱାର୍ଟର ଫାଟର ନାହିଁ, ସେମାନେ ଟିକେ ରହିବାକୁ ଇଣ୍ଟରେଷ୍ଟେଡ୍ ହେଉନାହାନ୍ତି, ସେଥିପାଇଁ ପଳେଇ ଯାଉଛନ୍ତି। ଆଜ୍ଞା ଦେଖିବେ ବର୍ତ୍ତମାନ 12:05 ସମୟ ହେଇଛି, ଏହି ସମୟରେ ଡାକ୍ତରଖାନା ଭିଡ଼ ରହିବା କଥା, କିନ୍ତୁ ଜଣେ ବି ପେସେଣ୍ଟ ନାହାନ୍ତି କି କେହି ବି, ଆପଣ ଆମେ ଆସିକି 1-2 ହେଲାଣି ଏଠି ଅପେକ୍ଷା କରୁଛୁ, କେହି ଜଣେ ବି ପେସେଣ୍ଟ ଆସୁନାହାନ୍ତି, କ'ଣ ଆପଣ ଅନୁଭବ କରୁଛନ୍ତି ଡାକ୍ତରଖାନା ଡାକ୍ତରମାନଙ୍କର ଅଭାବ ପାଇଁ ନା ଏଠି ଲୋକଙ୍କର ବିଶ୍ୱାସ ହରାଇ ବସିଲେଣି, ଯେ ପେସେଣ୍ଟମାନେ ବିଶ୍ୱାସ ହରାଇ ବସିଲେଣି ଯେ ଏଠି ମାନେ ଆସିଲେ ଏଠି ଚିକିତ୍ସା ଠିକ୍ ମିଳୁନି, ଏଠି ଡାକ୍ତରମାନେ ନାହାନ୍ତି, ଫାର୍ମାସିଷ୍ଟ ରାତିରେ ଡ୍ୟୁଟି କରୁଛନ୍ତି, ଏସବୁ କଥାକୁ ଭାବିକି ସେ ପେସେଣ୍ଟମାନେ ଆସୁନାହାନ୍ତି? ୟୁଜୁଆଲି ଶୀତ ଦିନରେ ପେସେଣ୍ଟ ଆସିବା କମ୍, ତା ସହିତ ଡାକ୍ତର ତ ଯେହେତୁ ସର୍ଟେଜ୍ ଅନ୍ୟମାନେ ମିଶିକି ଡ୍ୟୁଟି କରୁଛନ୍ତି ସେ ଗୋଟେ କାରଣ ହେଇପାରେ, କିନ୍ତୁ ଯାହା ବି ହେଲେ ପେସେଣ୍ଟ ତ ଅସୁବିଧାରେ ନିଶ୍ଚିତ ରାତି ଆସି ପହଞ୍ଚିବେ, ଆଉ ଯେହେତୁ ଡାକ୍ତର କିଛି ଦିନ ହେବ ଡାକ୍ତରମାନେ ନାହାନ୍ତି ସେଇଟା ଗୋଟେ କାରଣ ବି ହେଇପାରେ, ଏହା ହେଉଛି କାରଣ। ଶୁଣୁଥିଲେ ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ପ୍ରକୃତ ଚିତ୍ର ଆପଣ ଆଜି ଦେଖିବାକୁ ପାଇଛନ୍ତି ଯେ ଡାକ୍ତର ବିନା ଡାକ୍ତରରେ ଫାର୍ମାସିଷ୍ଟରେ ଆଜି ଜଣେ ଫାର୍ମାସିଷ୍ଟ ଯିଏକି ଆଜି ଡ୍ୟୁଟି କରୁଥିଲେ ଏବଂ ତାର ପ୍ରତିବଦଳରେ ଏଠି କେହି ରୋଗୀମାନେ ଆଉ ଏଠି ଗୋଷ୍ଠୀ ସ୍ୱାସ୍ଥ୍ୟ ଉପରେ ତାଙ୍କର ବିଶ୍ୱାସ ହରାଇ ବସିଛନ୍ତି ଏବଂ ଯେଉଁଥିପାଇଁ କି କୌଣସି ଡାକ୍ତର ମାନେ କୌଣସି ରୋଗୀ ଏଠି ଚିକିତ୍ସା କରିବା ପାଇଁ ଆସୁନାହାନ୍ତି। ତାର କାରଣ ହେଲା ଯଦି କୌଣସି ସାଧାରଣ ଛିଙ୍କ ହେଉ ବା ଜ୍ୱର ହେଉ ବା ଝାଡ଼ା ହେଉ ସାଧାରଣ ଭାବରେ ଯେଉଁ ରୋଗୀମାନେ ଆସନ୍ତି ସେମାନଙ୍କୁ ସାଙ୍ଗେ ସାଙ୍ଗେ ରେଫର କରିଦିଆଯାଏ ଯାହା ଅଭିଯୋଗ ହେଉଛି। ଆମ ସାଙ୍ଗରେ ଅଛନ୍ତି ଜଣେ ସ୍ଥାନୀୟ ଲୋକ, ଆଜ୍ଞା କ'ଣ କହିବେ, ଏଠି ଡାକ୍ତର ନାହାନ୍ତି, ଫାର୍ମାସିଷ୍ଟ ଜଣେ ଆଜି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚଳାଉଛନ୍ତି ଏବଂ ଏ ଜାଗାରେ ବିଭିନ୍ନ ସମୟରେ ମଧ୍ୟ ଯେଉଁ ଅଛି 5 ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଇଏ ସବୁ ମିଶିକି ମଧ୍ୟ ଟୋଟାଲ 4-5 ଡାକ୍ତରରେ ଇଏ ପୁରା ବରୀ ବ୍ଲକର ସବୁ ସ୍ୱାସ୍ଥ୍ୟ କେନ୍ଦ୍ର ଚାଲିଛି। କ'ଣ କହିବେ ଆଜ୍ଞା, ଯେଉଁମାନେ ହୋମିଓପାଥି ଡାକ୍ତର ହୁଅନ୍ତୁ ବା ଆୟୁଷ ଡାକ୍ତର ହୁଅନ୍ତୁ ବା ଫାର୍ମାସିଷ୍ଟ ମାନେ ମେଡ଼ିକାଲକୁ ଚଲେଇଛନ୍ତି, ଯାହା ଆଜି ଅର୍ଗସ୍ କ୍ୟାମେରାରେ ଧରାପଡ଼ିଛି।
ଭରିର ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଟି ଅଛି ଏଠି 29ଟି ପଞ୍ଚାୟତକୁ ନେଇକି ନିର୍ଭର କରୁଛି। ପ୍ରାୟ 4 ଲକ୍ଷରୁ 4.5 ଲକ୍ଷ ଏଠି ଜନସାଧାରଣ ଅଛନ୍ତି। ଏଠି ଏମିତି ପରିସ୍ଥିତି ହେଇଛି ଯେ ଆମ ବରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନା ଏଠି କ୍ୱାର୍ଟର ଅଛି ଡକ୍ଟରମାନଙ୍କୁ ରହିବା ପାଇଁ, ନା ରୋଗୀଙ୍କର ଭଲ ଚିକିତ୍ସା ପାଇଁ କିଛି ସେରକମ ଯେଉଁଟା ମେଡ଼ିକାଲ ସରଞ୍ଜାମ କୁହାଯାଏ ସେସବୁ କିଛି ନାହିଁ। ଆଉ ଲେବର ରୁମ୍ ତ ଯାହା ଯେମିତି ହେଇକି ଅଛି ଆପଣ ଦେଖିଲେ ନିଶ୍ଚିତ ବିଶ୍ୱାସ କରିପାରିବେ, ଆପଣ ଯେପର୍ଯ୍ୟନ୍ତ ନ ଦେଖିଛନ୍ତି। ଆଉ ଏଠି ଯେଉଁ ଭାଇ ଆମର ଟିକେ ପୂର୍ବରୁ କହିଲେ 15 ଜଣ ଡକ୍ଟର ରହିବା କଥା ଯାହା ପୋଷ୍ଟ ହିସାବରେ, କିନ୍ତୁ ଏଠି ମାତ୍ର 3 ଜଣ ଡକ୍ଟର ରହୁଛନ୍ତି। ଆଉ ସ୍ପେଶାଲିଷ୍ଟ ଯେଉଁ ଡକ୍ଟର ଆସୁଛନ୍ତି ମାତ୍ର ଜଣେ, କିନ୍ତୁ ସେ କେତେବେଳେ ଆସୁଛନ୍ତି କେତେବେଳେ ଯାଉଛନ୍ତି ଆମ ରୋଗୀମାନେ ବି ଖବର ପାଉନାହାନ୍ତି। ତେଣୁକରି ବହୁତ ରୋଗୀମାନେ ଏଠିକି ଆସୁଛନ୍ତି, ଯେମିତି ପରିସ୍ଥିତି ହେଇଛି ସେ ରୋଗୀମାନେ ଏଠୁ ମାନେ ବାଧ୍ୟ ହୋଇକି କଟକ ଯାଉଛନ୍ତି, ନଚେତ୍ ଆମର ଯାଜପୁର ଟାଉନ୍ ମେଡ଼ିକାଲକୁ ଯାଉଛନ୍ତି। ଆଉ କିଛି ରୋଗୀ ଏମାନେ ଟ୍ରିଟମେଣ୍ଟ କରିପାରୁନାହାନ୍ତି କାହିଁକିନା ଡକ୍ଟର ନ ରହିବାରୁ ଏମାନେ ରେଫର କରିଦେଉଛନ୍ତି, ସେମାନେ ଯାଉଛନ୍ତି ଆମର ଯାଜପୁର ଡିଷ୍ଟ୍ରିକ୍ ମାନେ ହେଡ଼କ୍ୱାର୍ଟରକୁ। ଏଣୁ ମୁଁ ସରକାରଙ୍କ ପାଖରେ ନିବେଦନ କରିବି ଯେ ଆଗାମୀ ଦିନରେ ଆମର ବରି ଯେଉଁ ସ୍ୱାସ୍ଥ୍ୟ କେନ୍ଦ୍ରଟି ଅଛି ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ଟିକେ ଧ୍ୟାନ ଦେବା ପାଇଁ, ଆଉ ମେଡ଼ିକାଲକୁ କେମିତି ଟିକେ ଆଗକୁ ନେବେ, କାହିଁକିନା ଶିକ୍ଷା ସ୍ୱାସ୍ଥ୍ୟ ହେଉଛି ଆମର ସବୁଠୁ ବଡ଼ ଜିନିଷ। ଯଦି ଶିକ୍ଷା ସ୍ୱାସ୍ଥ୍ୟ ଯଦି ନ ରହିବ ତାହେଲେ ଜନସାଧାରଣ ବହୁତ ଅସୁବିଧା ହେବ। କିନ୍ତୁ ଏଠି ଆମର ସରକାର 22 ବର୍ଷ ହେଲା ଶାସନ କରୁଛନ୍ତି, ସରକାର ଅଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ବରିର ସ୍ୱାସ୍ଥ୍ୟ ବୋଲି କି ଜିନିଷ ନାହିଁ ଆଜ୍ଞା। ତେଣୁ ଆପଣମାନଙ୍କୁ ମୁଁ ନିବେଦନ କରୁଛି ଯେଉଁମାନେ ରହିଲେ ସରକାର ଆଗାମୀ ଦିନରେ ବରିରେ ଯେମିତି ସ୍ୱାସ୍ଥ୍ୟ ଦିଗରେ ଟିକେ ଧ୍ୟାନ ଦେବା ପାଇଁ। ଆଜ୍ଞା ଶୁଣୁଥିଲେ ଯେମିତିକି ସରକାର ବିକାଶର ଡିମ୍ଡିମା ପିଟୁଥିଲା ବେଳେ ବରି ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ଆଜି ରାତିରେ ନାହାନ୍ତି, ଜଣେ ଯିଏ ଫାର୍ମାସିଷ୍ଟ ସିଏ ଆଜି ମେଡ଼ିକାଲକୁ ଚଲାଉଛନ୍ତି, ଯେଉଁଥିପାଇଁ ଆପଣମାନେ ଦେଖୁଥିଲେ ଯେ ମେଡ଼ିକାଲ ଶୂନଶାନ ଦେଖାହେଉଛି, କୌଣସି ବେଡ଼୍ରେ ରୋଗୀ ନାହାନ୍ତି କି ରୋଗୀ ଆସୁନାହାନ୍ତି। ତେଣୁ ଆମ ସାଙ୍ଗରେ ଆଉ ଜଣେ ଅଛନ୍ତି ଯିଏକି ଜଣେ ଆଟେଣ୍ଡାଣ୍ଟ ଅଛନ୍ତି, ତାଙ୍କର ସ୍ତ୍ରୀ ଏଠି କିଛି ଦିନ ତଳେ ଏଠି ଚିକିତ୍ସିତ ହେଉଥିଲେ। ଆଜ୍ଞା କ'ଣ କହିବେ, ଏଇ ଯେଉଁ ଡାକ୍ତରଖାନାରେ କେମିତି କ'ଣ ଚିକିତ୍ସା ବ୍ୟବସ୍ଥା ଅଛି ଏବଂ କ'ଣ ହେଉଛି ଟିକେ କହିବେ। ମୁଁ ସୌମେନ୍ଦ୍ର ଜେନା, ଘର ରମ୍ପା। ମୁଁ 10 ତାରିଖ ଦିନ ମୋ ସ୍ତ୍ରୀକୁ ନେଇକି ଆସିଥିଲି ଡେଲିଭରି ପାଇଁ, ଆସି ଯେତେବେଳେ ପହଞ୍ଚିଲି ଦେଖିଲି କି ଡକ୍ଟର ଭିତରେ ଅଛନ୍ତି, ହେଲ୍ଥ ୱାର୍କର ଯିଏ ଥିଲେ ଡକ୍ଟର ତାଙ୍କୁ ପଠାଇଲେ, ସେ ଯାଇ ଦେଖିଲେ ଯେ ସ୍ତ୍ରୀର, ମୁଁ କହିଲେ ଯେ ନା ଏଠି ହେଇପାରିବନି ଡେଲିଭରି, ଆପଣଙ୍କର କ୍ରିଟିକାଲ ପ୍ରୋବ୍ଲେମ୍ ଅଛି ଆପଣ ତାଙ୍କୁ, ସେମାନେ ହେଲ୍ଥ ୱାର୍କର ଯିଏ ସେ ନିଜେ ନିଜେ ରେଫର ଲେଖିଦେଲେ। ତାପରେ ମୁଁ ଆସିକି ଡକ୍ଟରଙ୍କୁ ପଚାରିଲି କି ସାର୍ କ'ଣ ହେଇଛି ପ୍ରୋବ୍ଲେମ୍, ଆପଣ କ'ଣ ପାଇଁ ସେ ରେଫର କରିଦେଉଛନ୍ତି। ଡକ୍ଟର କହିଲେ ଯେ ଆପଣଙ୍କର ୱାଟର୍ ଲେବୁଲ୍ କମ୍ ଅଛି, କିନ୍ତୁ ମୁଁ ତା ପୂର୍ବ କିଛି ଦିନ ପୂର୍ବରୁ ମୁଁ ଡକ୍ଟରଙ୍କୁ ଦେଖାଇଥିଲି ସେ ରିପୋର୍ଟ, ଅଲଟ୍ରାସାଉଣ୍ଡ ରିପୋର୍ଟ ଦେଖାଇଥିଲି, ସେ କହିଥିଲେ ଆମର ସବୁ ରିପୋର୍ଟ ଠିକ୍ ଅଛି, କୌଣସି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ମୋ କହିବା କଥା କି ଡକ୍ଟର ନିଜେ ନ ଦେଖିକି ହେଲ୍ଥ ୱାର୍କର କଥାରେ କହିଦେଲେ ଯେ ରେଫର କରିଦେଲେ ତୁରନ୍ତ କି ତୁମେ ଚାଲିଯାଅ, ଆମର ଏଠି ଡକ୍ଟର ମାନେ ଗାଇନିଂ ଡକ୍ଟରର ସୁବିଧା ନାହିଁ, ତୁମେ ଏଠୁ ଜଲ୍ଦି ନେଇଯାଅ, ପେସେଣ୍ଟ ପ୍ରତି ବିପଦ ଅଛି। ତାପରେ ମୁଁ ଦିଦିଙ୍କୁ ଡାକିଲି, ଦିଦି ଆସି ଦେଖିଲା ପରେ କି ସେ ନର୍ମାଲ ଡେଲିଭରି କରେଇଲେ, ଏଇଠି ଯାଉ ନର୍ମାଲ ଡେଲିଭରି ହେଲା ପରେ, ତାପରେ ମୁଁ 3 ଦିନ ରହିଲି ଏଠି। 3 ଦିନ ରହିଲା ପରେ ମୁଁ ଦେଖିଲି ଯେ ଆମର ଇନ୍ଡୋର ଭିତରେ ଯେଉଁଠି ଆମର ଡେଲିଭରି ପେସେଣ୍ଟ ମାନେ ରହୁଛନ୍ତି ସେଠି ଶୌଚାଳୟଟା ପୁରା ଭାଙ୍ଗି ଚୁନା ହେଇଯାଇଛି, ଭିତରକୁ ଗଲା ମାନେ ପାଣି ବି ବୋହି ଆସୁଛି ପଦାକୁ, ତାଙ୍କୁ ଆମ ବାହାରକୁ ଆଣିକି ଇନ୍ଡୋରରୁ ବାହାରକୁ ଆଉ ଗୋଟେ ଅଛି ଶୌଚାଳୟ, ସେଠି ବାହାରକୁ ଆଣି ଶୌଚ କରିବା ପାଇଁ ପଡ଼ୁଥିଲା। ଏବଂ ମୁଁ ଦେଖିଲି ଯେ ଏଠି ପାଣିର ସୁବିଧା ନାହିଁ, ଯେଉଁଟାକି ମୁଖ୍ୟ ଗୋଟେ ଚିକିତ୍ସାଳୟରେ ଯଦି ପେସେଣ୍ଟ ମାନେ ପାଣି ପିଇବା ପାଇଁ ନ ପାଇବେ ସେ କ'ଣ କରିବେ, ଏଠି ଆଉ ପାଣିର ସୁବିଧା ନାହିଁ ଟୋଟାଲି। ତାପରେ ମେଡ଼ିସିନ ଯାହା ବି ଡକ୍ଟର ପ୍ରେସ୍କ୍ରାଇବ୍ କରୁଛନ୍ତି କୌଣସି ମେଡ଼ିସିନ ମେଡ଼ିକାଲରେ ମିଳୁନାହିଁ, ବାହାରୁ କିଣିବା ପାଇଁ ପଡ଼ୁଛି। ତୃତୀୟରେ ଦେଖିବାକୁ ଗଲେ ଆମର ନବଜାତ ଶିଶୁମାନଙ୍କ ପାଇଁ ସରକାରଙ୍କର ଯେଉଁ ଯୋଜନା ରହିଛି କି ବେବି କିଟ୍ ମିଳିବା କଥା, ବେବି କିଟ୍ ଏଠି ଆମର ରାମଚନ୍ଦ୍ରପୁର ମେଡ଼ିକାଲରେ ଟୋଟାଲି ଆଭେଲେବୁଲ୍ ହିଁ ନାହିଁ। ଷ୍ଟାଫ୍ କହୁଛନ୍ତି କି ନା ଆମେ ହେଡ଼କ୍ୱାର୍ଟରରୁ ଆଣିନାହୁଁ, ପ୍ରଶ୍ନ କଲେ ମାନେ ତାଙ୍କ ଉତ୍ତର ଦେବା ପାଇଁ କେହି ରାଜି ନାହାନ୍ତି। ତାପରେ ଦେଖିବାକୁ ଗଲେ ଏଠି କୌଣସି ପ୍ରକାର ଯେତିକ ଡକ୍ଟର ଅଛନ୍ତି ମାନେ ସେମାନେ ଠିକ୍ସେ ପେସେଣ୍ଟକୁ ନା ଦେଖୁଛନ୍ତି ନା ଠିକ୍ସେ ଟ୍ରିଟମେଣ୍ଟ କରୁଛନ୍ତି। ଡେଲିଭରି ହେବାର ମାନେ 3 ଦିନ ପୁରୀ ଗଲା, ପେସେଣ୍ଟକୁ ଆସିକି ଥରେ ଦେଖିଲେନି ଯେ ପେସେଣ୍ଟର ସିଚୁଏସନ୍ କ'ଣ କେମିତି ଅଛି। ଆଜ୍ଞା ଶୁଣୁଥିଲେ, ଜଣେ ରୋଗୀଙ୍କର ଆଟେଣ୍ଡାଣ୍ଟଙ୍କ ଠାରୁ ଆମେ ଶୁଣୁଥିଲେ, ପ୍ରକୃତ ବାସ୍ତବ ଚିତ୍ର ହେଉଛି ଯେ ନା ଏଠି ଡାକ୍ତରଖାନାରେ ଡାକ୍ତର ଅଛନ୍ତି ନା ଏଠି ଅନ୍ୟାନ୍ୟ ଷ୍ଟାଫ୍ ଅଛନ୍ତି। ସବୁଠୁ ବଡ଼ କଥା ହେଲା ଏଠି ଭିତ୍ତିଭୂମିର ବ୍ୟବସ୍ଥା ନାହିଁ, ଜଣେ ଡାକ୍ତର ଆସିଲେ ତାଙ୍କ ପାଇଁ ରହିବା ପାଇଁ କ୍ୱାର୍ଟରଟେ ମଧ୍ୟ ଭଲ ନାହିଁ, ଯେଉଁଥିପାଇଁ କି ଏଠି ଡାକ୍ତରମାନେ ରହିବା ପାଇଁ ଇଚ୍ଛା କରୁନାହାନ୍ତି। ବରିରୁ ସତ୍ୟରଞ୍ଜନ କରଙ୍କ ରିପୋର୍ଟ, ଅର୍ଗସ୍ ଟିଭି।